हेलो भाई मैंने ये दिन देखो ଏଟା ଛାତିରେ ପଇସା ଚାପିକି ଇମ୍ପ୍ରେସ୍ କରିଛି ଟୁକେଲମାନଙ୍କୁ। ତାପରେ ଆଉ ଗୋଟେ ବଢ଼ିବାଲା ଆସିଲା ଆଉ ଇମ୍ପ୍ରେସ୍ କରିଦେଲା ଟୁକେଲମାନଙ୍କୁ। ତାପରେ ଚାରୋଟି ଲୋକ ବସିଛନ୍ତି ଦେଖୁଥିବେ କାଲୁଆ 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 ଏକଦମ ବସିକି ଦେଖୁଛନ୍ତି। ତାପରେ ସେ ବଢ଼ିବାଲାକୁ ସେ ଟୁକେଲମାନେ କେମିତି ଦେଖୁଛନ୍ତି। ତାପରେ ମନେ ମନେ ସୋଚୁଛି ମୁଁ ତ କ'ଣ କରିବାକୁ ପଡ଼ିବ। ତାର ଷାଠ ଖୋଲିକି ତା ପେଟ ତାକୁ ଦେଖୁଛି ଦେଖ କେଡ଼େ ପେଟ ଦେଖି ସାରିଲା। ତାପରେ ଦେଖିପାରୁଥିବ ଏମାନେ ହସି ଦେଉଛନ୍ତି କେତେ କେୟାରରେ ହସିଛନ୍ତି। ତାପରେ ମୁହଁ ଦୁଃଖ କରି ଚାଲି ଯାଉଛି। ତାପରେ ଚାଲିଗଲା ପରେ देखुथिବ ତାପରେ से बुरा आदमी कितना देख रहा है तो इस तीन आदमी भी उसको देख रहे थे लेकिन मैं कुछ करने वाला हूँ आगे बढ़ कहूची। ताପରେ लड़की देखुची ताପରେ बड़ी वाला देखुची ताପରେ भी आएला तो ये भी तार पेट को देखुची देख पाते आ से टुकड़े वाला हंसी